ସୁଇଚ୍ ଚିପିଲେ ଆପଣଙ୍କ ଘରେ ଜଳୁଥିବା ଲାଇଟ୍ କାହାକୁ ଦାଣ୍ଡରେ ଠିଆ କରିଦେବ, ହୁଏତ ଏ କଥା ଆପଣ କେବେ ଚିନ୍ତା କରିନଥିବେ। ହୀରାକୁଦର ବିଜୁଳି ବତୀ ସାରା ଓଡ଼ିଶାକୁ ଆଲୋକିତ କରୁଥାଇପାରେ, କିନ୍ତୁ ଦୀପତଳ ଅନ୍ଧାର ଭଳି ଡ୍ୟାମ୍ର ପଛୁଆ ପାଣି କିଛି ଗାଁକୁ ଏମିତି ହନ୍ତସନ୍ତ କରି ରଖିଛି। ହୀରାକୁଦ ଡ୍ୟାମ୍ରେ କେତୋଟି ଗେଟ୍ ବନ୍ଦ ହେଲା ତାର ହିସାବ ରଖୁଥିବା ତଳିଆ ଅଞ୍ଚଳର ଲୋକେ ହୁଏତ କେବେ ଚିନ୍ତା କରିନଥିବେ ଯେ ହୀରାକୁଦରେ ଗେଟ୍ ବନ୍ଦ ହେଲେ କିମ୍ବା ହୀରାକୁଦ ଡ୍ୟାମ୍ରେ ପାଣି ବଢ଼ିଲେ କ'ଣ ହୁଏ। ଠିକ ଏମିତି ହୁଏ, ଲୋକେ ଘରେ ରହିପାରନ୍ତିନି, ନିଜ ଗାଁ ଦାଣ୍ଡରେ ଚାଲିବା ବଦଳରେ ଡଙ୍ଗାରେ ଯିବା ଆସିବା କରନ୍ତି, ଏବଂ ରହଣି ପାଇଁ ଏକମାତ୍ର ସାହାରା ପାଲଟିଯାଏ ଆଶ୍ରୟସ୍ଥଳୀ। ଏବେ ଘରେ ଥାଇ ଆଶ୍ରୟସ୍ଥଳୀରେ ଜୀବନ ବିତାଉଛନ୍ତି ବରଗଡ଼ ଜିଲ୍ଲା ଆମ୍ବବନା ବ୍ଲକର ଚିକିଲି ଅନ୍ତରାଡ଼ି ବେନିଆପାଲି ଘୁଙ୍ଗୁରୁପାଲି ଗାଁର ଲୋକେ। ଆଉ ଫି ବର୍ଷା ବୁଡ଼ୁଛେ, ଦୁଃଖ ପାଉଛୁ। ଡଙ୍ଗା ନନେଲା ନା ଥିଲା ମାହାମ ସ୍କୁଲ ଡଙ୍ଗା ବି ଉହୁଲି ଯାଉଛି। ହଁ, ଏଠି ବିପତ୍ତି ଅଛୁ, କିଛି ସରକାର ବାହାଦୁର କିଛି ସହଯୋଗ କରବାର ନାହିଁ। ଜାଲ ଫନା ଗଲି ଉହୁଲି ଆସି ସମିଆଛି, ବେଲେ କିଛି ସହଯୋଗ କରବାର କଥା। ଏବେ ପର୍ଯ୍ୟନ୍ତ କିଛି ସୁବିଧା ହୋଇନି, ଡାକ୍ତର ଫାକ୍ଟର ବି ତ ଏଠି ଆସିନି। ଖାଲି କାଲି ଅଗ୍ରୱାଲ ବାବୁ ହେଇଥିଲେ ସନ୍ଧ୍ୟାରେ, କିଛି ଟ୍ରିଟମେଣ୍ଟ କଲେ ବୋଲେ ଗାଁରେ ଲଗଭଗ 3 ଫୁଟ ପାଣି ହେଲାନି। ଗାଁ ମଝିରେ ଜାଗା ଜାଗାରେ 4 ଫୁଟ 5 ଫୁଟ ବି ପାଣି ହେଲାନି, ଲଗଭଗ ପାଣି ବଢ଼ିଯାଇଛି। ଦେଖୁଛନ୍ ବର୍ଷା ଆଜ୍ଞା, ଘର ଗୁଡ଼ି ଯେମିତି ବର୍ଷା ହେଉଛି, କିଏ ଲୋକ ବି ଯାଇପାରୁନି, ଗୋରୁ ଗାଈ ବି ଯାଇପାରୁନି। ଏଠି ଶୁଖା ଜାଗା ଦେଖି ଆଣିକି ରଖିଛୁ, ମାନେ ବହୁତ ଅସୁବିଧାରେ ଅଛୁ ଗାଁ ବାଲେ। ପାଣିରେ ଜୀବନ, ପାଣିରେ ଜୀବିକା, ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ସ୍ଥିତିକୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ଗାଁର ପ୍ରାୟ ହଜାର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବା ସହ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଫସି ରହିଥିବା ଲୋକଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଉଛି। ବର୍ଷା ହେଲେ ତ ବନ୍ୟା ହେଉଛି, ଏମିତି 2 ବର୍ଷ 3 ବର୍ଷ 4 ବର୍ଷ ଡ୍ୟାମ୍ ନାହିଁ ଛାଡ଼ବାର ପାନ୍, ଉପର ଛତିଶଗଡ଼ ଆଡ଼ୁ ପାନ୍ ହଠାତ୍ ଛାଡ଼ି ଦେଉଛନ୍, ଆଉ ତଲଆଡ଼େ ପାନ୍ ବେଶୀ ବର୍ଷା ହେଉଛି, ପାଣି ଛାଡ଼ବାର ନାହିଁ। ତ ଏଇଟା ଆମର ଗାଁଟା ଏନ୍ତା ସବୁ ପ୍ରାୟ ବର୍ଷା ବଢ଼ୁଛି। ପ୍ରଶାସନ କାଣ କହିବେ ଜଣାଲେ ହଁ ସୁବିଧାଟା କରିନେବା କହିସନ୍, ଏଠି ଆମର ସୁବିଧା କିଛି ନାହିଁ। ଏଇଟା ଯେତେବେଳେ ଏମିତି ହୁଏ କି ହୀରାକୁଦ ଡ୍ୟାମ୍ଟା ଟିକେ ଭରିଯାଏ, ସେତେବେଳେ ଟିକେ ତା ବ୍ୟାକ୍ ୱାଟର ଆସିକି ଏଇଟା ଚିଖିଲି ଗାଁ ଅଛି ଅମଭନାରେ, ଏଇଠି ଏଇଟା ପ୍ରତିବର୍ଷର ଗୋଟେ ଗୋଟେ ଆପଣମାନେ ଜାଣିଥିବେ ପ୍ରତିବର୍ଷ ଏଇଠି ହୁଏ। ତ ସେଇ ହିସାବରେ ଏଠିକି ଆଜି ସକାଳୁ ପାଣି ଟିକେ ବଢ଼ୁଛି ଏବେ, ଏବଂ ସେଇ ଲୋକମାନଙ୍କୁ ଆମେ ଆଣିକି ଯେଉଁ ଫ୍ଲଡ୍ ସେଣ୍ଟର ଏବଂ ଗଣ୍ଠିଆପାଲି ସ୍କୁଲରେ ରଖିବାର ବ୍ୟବସ୍ଥା କରୁଛୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ତାଙ୍କ ଅଲଗା ଜାଗାରେ ନେଇକି ଗୋଟେ ରଖାହେଇଛି, ଏବଂ ତାର ଫୁଡ଼ ବ୍ୟବସ୍ଥା ବି କରାହେଉଛି ସେମାନଙ୍କର। ଆଉ ଲୋକମାନେ ଏଇଠି ଗଣ୍ଠିଆପାଲି ସ୍କୁଲରେ ରହିବେ, ଏବଂ ଆମର ଗଣ୍ଠିଆପାଲିର ଯେଉଁ ଫ୍ଲଡ୍ ସେଣ୍ଟରରେ ସେଠି ରହିବେ। ସେଦିନ ଗୋପବନ୍ଧୁ ଦାସ ବନ୍ୟା ବିପନ୍ନଙ୍କ ଅବସ୍ଥା ଦେଖି ଆସିବା ପରେ ରାତି ଅଧରେ କଇଁ କଇଁ ହୋଇ କାନ୍ଦୁଥିଲେ। ଆମେ ଏହି ବିପନ୍ନଙ୍କ ପାଇଁ ଲୁହ ନଗଡ଼ାଇ ପାରିଲେ ନାହିଁ, ସେମାନଙ୍କ ଦୁଃଖରେ ସମଦୁଃଖିତ ହୋଇପାରିବା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।